ମହାଶିବରାତ୍ରିରେ ପ୍ରଭୁ ମହାଦେବଙ୍କ ଦିବ୍ୟ ଦର୍ଶନ। ଜୟ ଜୈନ ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହାଶିବରାତ୍ରିରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆମର ଶୁଭକାମନା। ସକାଳୁ ସକାଳୁ ସବୁ ନିତ୍ୟ କାମ ସରେଇ ଦେଇଥିଲୁ। ସିନ୍ଦୁର ଟିକେ ଲଗେଇ ସାରିଲା ପରେ ଓ ମୁଁ କେତେ ସୁନ୍ଦର ଦେଖାଯାଉଛି। ଆସି ପହଞ୍ଚି ଯାଇଥିଲୁ ପ୍ରଭୁ ନଙ୍ଗେଲେଶ୍ୱର ମହାଦେବଙ୍କ ପାଖରେ। ପ୍ରଥମେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଦୀପ ପ୍ରଥମେ ଜାଳି ଦେଇଥିଲୁ। ତାପରେ ପଳେଇ ଯାଇଥିଲୁ, ମାନେ ବହୁତ ଭିଡ଼ ଜମିଥିଲା ତ ଧାଡ଼ି ବାନ୍ଧି ସବୁ ଯାଉଥିଲେ ଭିତରକୁ ପ୍ରଭୁ ଦର୍ଶନ କରିବାକୁ। ଆମେ ବି ଧାଡ଼ି ଠିଆ। ମହାଶିବରାତ୍ରିରେ ମହାଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଓ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ହେଲେ ଆମେ ଆସି ପହଞ୍ଚି ଯାଇଥିଲୁ ଭିତରେ। ମହାଶିବରାତ୍ରିରେ ପ୍ରଭୁଙ୍କ ଭଲସେ ଦର୍ଶନ ମିଳିଲା। ପଳେଇ ଆସିଥିଲୁ ପ୍ରଭୁ ଗଜାନନଙ୍କ ପାଖରେ, ସେଠି ଧୂପ ଦୀପ ଚଢ଼େଇକି ପୂଜାବିଧି କରିକି ପଳେଇ ଯାଇଥିଲୁ ପ୍ରଭୁ କାର୍ତ୍ତିକେଶ୍ୱର ପାଖରେ। ସେଠି ବି ଧୂପ ଦୀପ ଲଗେଇକି ମାଆଙ୍କୁ ଦର୍ଶନ ଟିକେ କରିକି ବାହାରି ପଡ଼ିଥିଲୁ। ନାମ ଆମର ନାମ ଲାଗିଛି, ତିଲକ ବି ଲଗାଉଛି ମଥାରେ। ଆମ ଝିଅ ପଳେଇଥିଲା ତିଲକ ଲଗେଇ, ସିଏ ଗୋଟେ ମଥାରେ ତିଲକ ଲଗେଇ ପଳେଇ ଯାଇଥିଲା। ମୁଁ ବି ଯାଇଥିଲି, ତିଲକ ଲଗେଇ ଟିକେ ପଳେଇ ଆସିଲି। ଏଇଠି ଟିକେ ସୁନ୍ଦର ସୁନ୍ଦର ଫଟୋ ଭିଡ଼ିଓ ଉଠେଇ ଦେଇଥିଲୁ। ଏଠି ଆମର ଲାମ ଲାଗିଥିଲା ତ ଆମେ ସମସ୍ତେ ଆସିଥିଲୁ ତାଙ୍କ ସହିତ ଟିକେ ବୁଲିବା ପାଇଁ। ବୁଲି ସାରିଲା ପରେ ବହୁତ ଶାନ୍ତି ଲାଗୁଥିଲା। ଆପଣମାନଙ୍କୁ ଯଦି ଶିବରାତ୍ରିରେ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଶିବ ଶମ୍ଭୁ।